ଛୋଟ ପୁଅଟି ତା ବାବାକୁ ଅପେକ୍ଷା କରି କରି ସନ୍ଧ୍ୟାରୁ ରାତି 10ଟା ହେଇଗଲା। ତା ବାବା ଫେରି ନଥିଲେ। ସେ ମନ ଦୁଃଖରେ ବସିଥିଲା। କିଛି ସମୟ ଭିତରେ ତାର କବାଟର ଘଣ୍ଟି ବାଜିଲା। ପୁଅଟି ଦୌଡ଼ି ଯାଇ କବାଟ ଖୋଲିଦେଲା। ଦେଖିଦେଲା ତା ବାବା, ଆଉ ତା ବାବା ଅଫିସ୍ କାମ ସାରି ଥକାପଣ ହେଇକି ଘରକୁ ଫେରିଛନ୍ତି। ସେ ବାବା କହି କୁଣ୍ଢେଇ ପକେଇଲା ଆଉ ବହୁତ ଗେହ୍ଲା କରି ପକେଇଲା। କିଛି ସମୟ ଗଲା ପରେ କହିଲା, "ବାବା, ମୁଁ ତୁମକୁ ଗୋଟେ କଥା ପଚାରିବି?" ନା, "ହଁ, କହ, କ'ଣ ହେଇଛି?" "ବାବା, ତୁମେ ଘଣ୍ଟାକୁ କେତେ ଟଙ୍କା ରୋଜଗାର କରୁଛ?" "ଛାଡ଼, ତୋର କ'ଣ ଅଛି?" ବୋଲି ବାବା କହିଲେ। "ତୁ ଛୋଟ ପିଲା, ସେଥିରେ କାହିଁ ମୁଣ୍ଡ କରୁଛୁ? ଯା ଶୋଇବୁ।" ପିଲାଟା ମନ ଦୁଃଖରେ ଯାଇକି ଶୋଇଲା, କିନ୍ତୁ ନିଦରେ ଶୋଇନଥାଏ। ତା ବାବା ଖାଇସାରିଲେ। ଖାଇସାରିଲା ପରେ କିଛି ସମୟ ପରେ ଭାବିଲେ, ମୋ ପୁଅକୁ କାହିଁ ମୁଁ ପାଟି କଲି ଆଉ ଆଜି ମୋ ପୁଅ ଏଇ ପ୍ରଶ୍ନ କାହିଁ ମୋତେ ପଚାରିଲା? ବାବା ଯାଇ ପୁଅକୁ ଡାକିଲେ। କହିଲେ, "ବାବୁ, ଶୋଇପଡ଼ିଛୁ?" ପୁଅଟି ବହୁତ ଖୁସି ହେଇ ଉଠି ଆସିଲା। "ନା ବାବା, ମୁଁ ଶୋଇନି। ଆଉ କାହିଁ ତୁ ଏ କଥା ପଚାରୁଥିଲୁ?" ବୋଲି ବାବା ପଚାରିଲେ। "ବାବା, ପ୍ଲିଜ୍ କୁହ, ତୁମେ କେତେ ଟଙ୍କା ମାସ ଘଣ୍ଟାକୁ ରୋଜଗାର କରୁଛ?" ବାବା କହିଲେ, "ମୁଁ ଘଣ୍ଟାକୁ 100 ଟଙ୍କା ରୋଜଗାର କରୁଛି।" "ନା, ଟିକେ ଅପେକ୍ଷା କର ବାବା।" ପୁଅଟି ଦୌଡ଼ିଗଲା। ତାର ଗୋଟେ ଛୋଟ କୁମ୍ପି ଥିଲା, ଆଣି ତାକୁ ଭାଙ୍ଗିଦେଲା। କହିଲା, "ବାବା, ଏ କୁମ୍ପିରେ ନା ମୁଁ 100 ଟଙ୍କା ରଖିଥିଲି। ଏ 100 ଟଙ୍କା ଆଜି ନିଅ। କାଲିର ଦିନର ଗୋଟେ ଘଣ୍ଟା ମୁଁ ତୁମ ପାଖରୁ କିଣି ଆଣିଛି। ବାବା, ତୁମେ କାଲି ସନ୍ଧ୍ୟାବେଳେ ମୋ ପାଖରେ ଗୋଟେ ଘଣ୍ଟା ରହିବ। ମୁଁ ତୁମ ସହିତ ସାଙ୍ଗ ହୋଇ ଟିକେ ଖାଆନ୍ତି ଆଉ ତୁମ ସହିତ ସାଙ୍ଗ ହୋଇ ଟିକେ ବାହାରକୁ ବୁଲିବାକୁ ଯାଆନ୍ତି।" ବାବା ଏଇ କଥା ଶୁଣି ବହୁତ କାନ୍ଦି ପକେଇଲେ। ମୋର କହିବାର କଥା ହେଉଛି, ଆମର ଯେତେ ବି କାମ ଥାଉ, ଯେତେ ପରେଶାନ ଥାଉ, ଆମେ ଯେତେ ବି ଚିନ୍ତା ଥାଉ, କିନ୍ତୁ ପିଲାମାନଙ୍କୁ ଟାଇମ୍ ଦେବା ଆମର ନିହାତି ଦରକାର। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୋର ଏଇ ଭିଡ଼ିଓରେ କିଛି ବି ଭୁଲ ଅଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ ବି କରିବେ। ରହୁଛି, ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏକ ନୂଆ କାହାଣୀରେ।